ୱେଲକମ୍ ଟୁ ପଟନାୟକ ଏଜୁକେସନ। ପିଲାମାନେ ସମସ୍ତଙ୍କୁ ଭେରି ଗୁଡ୍ ଇଭିନିଂ। ତ ତମମାନଙ୍କ ପାଇଁ ଗୋଟେ ଖୁସି ଖବର ଆସିସାରିଛି। ତ ଯେଉଁମାନେ ବି ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟରେ ସିଲେକ୍ସନ୍ ହେଇଥିଲ, ସେମାନଙ୍କର ଯେଉଁ ବି ରହିଛି ରେଜଲ୍ଟ, ପ୍ରାକ୍ଟିକାଲ ସ୍କିଲ୍ ଟେଷ୍ଟ ପରେ ଯେଉଁ ବି ତାଙ୍କର ରେଜଲ୍ଟ ତମମାନଙ୍କର ରହିଛି ସେସବୁ ଆସିସାରିଛି। ତମମାନେ OSSSR ୱେବସାଇଟ କି ଯାଇକି ଚେକ୍ କରିପାରିବ। OSSSR.gov.in ୱେବସାଇଟ କି ଯିବ, ସେଠି ଗଲା ପରେ ତମେ ଏଇଠି ଯଦି ଦେଖିବ 8 ଡିସେମ୍ବର 2023 ଏଇ ଯେଉଁ ନୋଟିଫିକେସନ ଆସିଛି, ନୋଟିଫିକେସନ ନମ୍ବର II/51/2023/2023/889 ଏଇ ଯଦି ନୋଟିଫିକେସନ କୁ ଯିବ, ଏଇଠି କ୍ଲିକ୍ କରିଦେଲେ ତମମାନଙ୍କୁ ଏଇ ନୋଟିଫିକେସନ ଟି ଆସିଯିବ, ଯେଉଁଥିରେ କି ଓଡ଼ିଶା ସବୋର୍ଡିନେଟ୍ ଷ୍ଟାଫ ସିଲେକ୍ସନ କମିଶନ ର ଦେଖିପାରୁଥିବ ଏଇଠି ତମର ଆସିସାରିଛି ରେଜଲ୍ଟ। ଯେଉଁମାନେ ବି ସିଲେକ୍ଟେଡ ହେଇଛ ତ ସେମାନଙ୍କର ଏଇଠି ତମମାନଙ୍କୁ ଦେଇଦେଇଛି ଯେ ଯେଉଁମାନେ ପ୍ରତି ଡିଷ୍ଟ୍ରିକ୍ଟର, ଅନୁଗୁଳ ଡିଷ୍ଟ୍ରିକ୍ଟର ଅଲଗା ଯେଉଁଭଳି ଭାବରେ ଯେଉଁ ବି ଡିଷ୍ଟ୍ରିକ୍ଟ ରହିଛି ସେମାନଙ୍କର ରୋଲ ନମ୍ବର ତମମାନଙ୍କର ଦେଇଦେଇଛି ଅଲରେଡି, ଏଇଠି ଦେଖିପାରୁଥିବ। ତ ତମମାନେ ଚେକ୍ କରିନବ ଯାଇକି। ଆଉ ଯେଉଁମାନେ ବି ଏଇ PDF ଟା ପାଇବା ପାଇଁ କି ଚାହୁଁଛ, ପଟ୍ଟନାୟକ ଏଜୁକେସନ ର ଯେଉଁ ବି ଟେଲିଗ୍ରାମ ର ଲିଙ୍କ ଡେସ୍କ୍ରିପସନ ରେ ଦିଆଯାଇଛି, ତ ଚ୍ୟାନେଲ ରେ ଯାଇକି ଜଏନ ହେଇଯାଅ, ସେଇଠି ଏଇ PDF ଟା ପାଇଯିବ ତମମାନେ। ତ ଏତିକି ଥିଲା ତମମାନଙ୍କ ପାଇଁ ଇନଫରମେସନ। ତ ଜଲ୍ଦି ଜଲ୍ଦି ଯେଉଁମାନେ ବି ସିଲେକ୍ଟେଡ ହେଇଥିଲ ଯାଇକି ଚେକ୍ କରିନିଅ, ଯେଉଁମାନେ ବି କମ୍ପ୍ୟୁଟର ର ସ୍କିଲ୍ ଟେଷ୍ଟ ଦେଇଥିଲ ଯାଇକି ଚେକ୍ କରିନିଅ, ଦେଖିନିଅ ଯେ ତମର ଏଥିରେ ଯେଉଁ ବି ରେଜଲ୍ଟ ଆସିଛି କଣ ହେଇଛି। ଆଉ ଯଦି ସିଲେକ୍ଟେଡ ହେଇଥିବ ତେବେ ନିଶ୍ଚିନ୍ତ କେହି ବି ଭୁଲିବନି, ନିଶ୍ଚିନ୍ତ କମେଣ୍ଟ ସେକ୍ସନ୍ ରେ ଗୋଟେ ଲେଖିବ ଯେ ଏସ୍ ହେଇଯାଇଛୁ ଆମେ। ତ ସି ୟୁ ଅନିଲ୍ ନେକ୍ସଟ କ୍ଲାସ୍। ଥ୍ୟାଙ୍କ ୟୁ ସୋ ମଚ୍।